ଲଭ୍ ଟେମ୍ପରେଚର ପ୍ରେଜେଣ୍ଟ ସେତୁ ସମ୍ପର୍କର। ଜେଜେଙ୍କ ଶୁଦ୍ଧକ୍ରିୟା ସରିଲା। ବନ୍ଧୁବାନ୍ଧବ ସବୁ ଯିଏ ଯାହା ବାଟରେ ଚାଲିଗଲେଣି। ଖାଲି ସୋନାଲି ଯାହା ପଡ଼ି ରହିଛି ଜେଜେମାଙ୍କ ମୁହଁକୁ ଚାହିଁ। ଏକଦମ ଭାଙ୍ଗି ପଡ଼ିଥିବା ଜେଜେମାଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହେଉନି ତାର। କିନ୍ତୁ କେତେ ଦିନ ଆଉ ନିଜ ସଂସାର ଛାଡ଼ି ବାପଘରେ ପଡ଼ି ରହିବ? 20 ଦିନ ବାପଘରେ ରହି ସୋନାଲି ବାହାରିଲା ଶାଶୁଘରକୁ। ଜେଜେମା ସୋନାଲିକୁ ଶାଶୁଘରକୁ ଯିବାର ଦେଖି ଗୋଡ଼ଠୁ ମୁଣ୍ଡ ଯାଏଁ ଆଉଁସି ପକେଇଲେ, ଦଣ୍ଡେ ବାହୁନି ହୋଇ କାନ୍ଦିଲେ। ସୋନାଲି ଜେଜେମାକୁ ବୁଝାଇ ସୁଝାଇ ଚୁପ୍ କରାଇ କହିଲେ, ତୁ ଏମିତି କେମିତି ହେଉଛୁ? ତୁ କ'ଣ ଛୋଟ ଛୁଆ ହୋଇଛୁ? କାନ୍ଦି କାନ୍ଦି ତୋ ଅବସ୍ଥା କ'ଣ ହେଲାଣି ଜାଣିଛୁ? ତୁ କ'ଣ ଦେଖାଯାଉଛୁ ଏବେ? ଜେଜେମା କାନ୍ଦି କାନ୍ଦି କହିଲେ, ଯାହା ପାଇଁ ବଞ୍ଚିଥିଲି ସିଏ ତ ଗଲା, ଆଉ ଏ ବିଧବା ହେବାର କଳଙ୍କ ବି ଲଦିଦେଲା ଯୁଗ ଯୁଗକୁ। ମୁଁ କାହିଁ ବଞ୍ଚିଛି କେଜାଣି, ଆଉ ବଞ୍ଚିବା ଲାଭ କ'ଣ? ଏତକ କହି ଜେଜେମା ମୁଣ୍ଡ ଉଠାଇ ଚାହିଁଲେ ଦୂର ଦିଗ୍ବଳୟର ଅସ୍ତଗାମୀ ରକ୍ତିମ ସୂର୍ଯ୍ୟଙ୍କୁ। ତାଙ୍କ ଓଠ ଥରୁଥିଲା, ଆଖିରେ ଆଖିଏ ଲୁହ। କ'ଣ କହିବାକୁ ଚାହୁଁଥିଲେ, କିନ୍ତୁ ନୀରବ ରହିଲେ। ସୋନାଲି ବିରକ୍ତ ହୋଇ କହିଲା, ବୁଢ଼ୀ, ତୁ ମରିବୁ ପଛେ ବଦଳିବୁନି। ସେ ପୁରୁଣା କାଳର କଥା ଏବେ ଆଉ ଧରି ବସିଲେ ହେବ? ଏବେ ବି ତୁ ଧରି ବସିଛୁ ସେ ମରହଟିଆ କଥା ସବୁକୁ। ଜେଜେ ତୋତେ ଏତେ ଭଲ ପାଉଥିଲେ, ତାଙ୍କ ଭଳି ମଣିଷକୁ ଏମିତି କହୁଛୁ? ଜେଜେମା ମନ ମାରି କହିଲେ, ତାଙ୍କର କ'ଣ ବା ଦୋଷ? ଯମ ଯୋଗିନୀ ଖିଆକୁ ଦେଖୁନୁ, ମୋତେ ନ ନେଇ ତାଙ୍କୁ ନେଲା। ମୁଁ ଆଉ କେଉଁ ବଞ୍ଚିଛି? ମୋ ବଞ୍ଚିବା ମରିବା ତ ସବୁ ସମାନ। ଯାହା ପାଇଁ ଆସିଥିଲି ସେ ଗଲା, ମୁଁ କାହିଁ ମରୁନି କେଜାଣି? ଏତକ କହି କହି କାନ୍ଦି କାନ୍ଦି ଚାଲିଗଲେ ବାରିପଟକୁ। ସୋନାଲି ଥମ ଥମ ହୋଇ ବସି ପଡ଼ିଲା ସେଇ ଜାଗାରେ, ଆଉ ମନେ ପକାଉଥିଲା ତା ଅତୀତକୁ। ବାପା ବୋଉ ଅପେକ୍ଷା ଜେଜେ ଆଉ ଜେଜେମା ସୋନାଲିକୁ ଅଧିକ ଭଲ ପାଆନ୍ତି। ଯେତେ ଦୁଷ୍ଟ ହେଲେ ବି ସୋନାଲିକୁ କେହି କିଛି କୁହନ୍ତିନି। ଟିକିଏ କ'ଣ କହିଲେ ଜେଜେମା ଦେହରେ ଦାନ୍ତ ଲଗେଇଦେବ। ବାପା ଏଥିପାଇଁ ଭାରି ବିରକ୍ତ ହୁଅନ୍ତି। ହେଲେ ଜେଜେବାପା ତାଙ୍କୁ ଗାଳି କରି କହିବେ, କସି ଛୁଆଟା, ତାର ମାଡ଼ ଖାଇବା ବୟସ ହେଲାଣି, ଯା ଏଠୁ, ମାରିବାକୁ ଆସିଲା। ସୋନାଲି ଯଦି କିଛି ଭୁଲ କରେ ସିଧା ଦୌଡ଼େ ଜେଜେଙ୍କ କୋଳକୁ। ଜେଜେଙ୍କ କୋଳ ତା ପାଇଁ ପୃଥିବୀର ସବୁଠୁ ନିରାପଦ ଆଶ୍ରୟସ୍ଥଳ। ଜେଜେ ଦେଖିବାକୁ ଖୁବ୍ ଡେଙ୍ଗା ଏବଂ ସ୍ୱାସ୍ଥ୍ୟବାନ ଥିଲେ। ଶ୍ୟାମଳ ବର୍ଣ୍ଣ ହେଲେ ବି ଠିକ୍ ଗିରିଧାରୀ ଘନଶ୍ୟାମଙ୍କ ଭଳି ମନଲୋଭା ଚେହେରା। ନାଁ ଥିଲା ତାଙ୍କର କୃଷ୍ଣ। ନାଁ ସାଙ୍ଗକୁ ଚେହେରାର ଅପୂର୍ବ ତାଳମେଳ। ଯିଏ ଦେଖିବ ଘଡ଼ିଏ ଚାହିଁବ। କିନ୍ତୁ ଜେଜେଙ୍କ ତୁଳନାରେ ଜେଜେମା ଟିକେ ନିରସ ଥିଲେ। ଉଚ୍ଚତାରେ ବହୁତ କମ୍ ଆଉ ଶ୍ୟାମଳ ରଙ୍ଗ। ଶ୍ୟାମଳ କହିଲେ ଭୁଲ ହେବ, ଜେଜେମାଙ୍କ ରଙ୍ଗ ଥିଲା କଳା। କିନ୍ତୁ ଜେଜେ ତାଙ୍କୁ ବହୁତ ଭଲ ପାଉଥିଲେ। ରାଗରୁଷା, ମାନ ଅଭିମାନ, କଳି ଝଗଡ଼ା କେବେ ହେବାର କେହି ଦେଖିନାହାନ୍ତି। ସବୁ କଥା ମିଳିମିଶି ଉଭୟ କରିନିଅନ୍ତି। ସକାଳର ଗୁହାଳ ଗୋବରଠୁ ଆରମ୍ଭ କରି ସନ୍ଧ୍ୟାରେ ଭାଗବତ ଟୁଙ୍ଗିରେ ଭାଗବତ ଶୁଣିବା ପର୍ଯ୍ୟନ୍ତ ସବୁ କାମ ଏକାଠି। ଭଲମନ୍ଦ ସୁବିଧା ଅସୁବିଧାରେ ଜେଜେ ଜେଜେମା ଉପରେ କେବେ ରାଗନ୍ତିନି। ଜେଜେଙ୍କୁ ଖାଇବା ପାଇଁ ଡାକିଲେ ସେ ପ୍ରଥମେ ପଚାରିବେ, ମା ଖାଇଲାଣି? ଆଉ ଜେଜେମା ବି ଯେତେ ଯାହା ହେଲେ ଜେଜେ ଆଗରୁ କେବେ ବି ଖାଆନ୍ତି ନାହିଁ। ଜେଜେମା ବି ଜେଜେଙ୍କ କାନ୍ଧରେ କାନ୍ଧ ଆଉ ପାଦରେ ପାଦ ମିଶାଇ ସଂସାର ସାଗରର ଜୁହାରିଆ ପଥ ସବୁକୁ ଅତିକ୍ରମ କରୁଥିଲେ ସୁନ୍ଦର ସହଯାତ୍ରୀଟିଏ ହୋଇ। ଏ ହେଉଛି ତାଙ୍କ ସୁଖୀ ସଂସାରର ନୀତିଦିନିଆ କଥା। ଦିନେ ସୋନାଲି ଜେଜେଙ୍କୁ ପଚାରିଲା, ଜେଜେ ତମେ ତ ଏତେ ସୁନ୍ଦର, ଆମ ଜେଜେମାଙ୍କୁ କିପରି ପସନ୍ଦ କଲ? ଜେଜେ ଟିକେ ହସି ଦେଇ କହିଲେ, ତୋ ଜେଜି ସିନା କାଳି ଆଉ ଗେଡ଼ି, ହେଲେ ଦେଖିବାକୁ କେତେ ଡଉଳ। ଏ ଖଣ୍ଡମଣ୍ଡଳରେ କିଏ ତାର ସରି ହେବ? ଏତକ କହିବା ସମୟରେ ଜେଜେଙ୍କ ମୁଖମଣ୍ଡଳରେ ଥିଲା ଏକ ପ୍ରକାର ଖୁସିର ଝଲକ। ଆର ଘରେ ଜେଜି ଶୁଣି ଲାଜରେ ଓଢ଼ଣୀକୁ ମୁଣ୍ଡରେ ଦେଇ ଧୀରେ ଧୀରେ କରି ହସିଦେଲେ। ପ୍ରେମ ତ ଅଜର, ଅମର, ଚିରନ୍ତନ ଆଉ ଶାଶ୍ୱତ। ପ୍ରେମ ସତ୍ୟ, ଶିବ, ସୁନ୍ଦର। ପ୍ରେମ ନିରୁତା ଏବଂ ନିସ୍ୱାର୍ଥପର ଭାବନା। ଦୁଇଟି ମନର ସ୍ପନ୍ଦନ ହିଁ ପ୍ରେମ। ପ୍ରେମ ତ ଏକ ଅନୁଭବ ଆତ୍ମାର ଆତ୍ମା ସହିତ। ଦୁଇଟି ହୃଦୟକୁ ଏକାଠି କରୁଥିବା ସେତୁଟିଏ ତ ପ୍ରେମ। ଜେଜେ ବୋଧେ ଜେଜେମାର ନଶ୍ୱର ଶରୀର ଅପେକ୍ଷା ଜେଜେମାର ଆତ୍ମାକୁ ଭଲ ପାଉଥିଲେ। ସୁନ୍ଦର ଦେହ ଅପେକ୍ଷା ସୁନ୍ଦର ମନକୁ ଭଲ ପାଉଥିଲେ। ଆଜି ସୋନାଲି ବୁଝିପାରୁଛି, ଜେଜେଙ୍କ ନାଁ କେବଳ କୃଷ୍ଣ ନଥିଲା, ତାଙ୍କ ଭଲ ପାଇବା ବି ଥିଲା ରାଧାକୃଷ୍ଣଙ୍କ ଭଳି ପବିତ୍ର ଓ ଶାଶ୍ୱତ। ଆଜିକାଲି ତ ବାହାଘର ବର୍ଷେ ନ ପୁରୁଣୁ ସ୍ୱାମୀ ସ୍ତ୍ରୀଙ୍କ ମନ ଫଟାଫଟି, ଆଉ ତାପରେ ଛାଡ଼ପତ୍ର। କିନ୍ତୁ ଦୁଃଖର କଥା, କୃଷ୍ଣ ରାଧାଙ୍କୁ ଛାଡ଼ି ମଥୁରା ଯିବା ଭଳି ଜେଜେ ବି କିଛି ଦିନ ତଳେ ଜେଜେମାଙ୍କୁ ଛାଡ଼ି ଚାଲିଗଲେ ଅଫେରା ରାଇଜକୁ। ତାଙ୍କୁ ଝୁରି ଝୁରି ଜେଜେମା ଏବେ ପୋଡ଼ା ଗଜଣା ଭଳି କଳାକାଠ ହୋଇଗଲେଣି। ନା ଖାଇବା ଅଛି, ନା ପିଇବା ଅଛି। ସେ ସବୁବେଳେ ବାରିପଟେ ଲୁଚି ଲୁଚି କାନ୍ଦନ୍ତି। କେବେ କେବେ ସେ ନିସ୍ତବ୍ଧ ହୋଇ ଚାହିଁଥାନ୍ତି ଗାଁ ମଶାଣି ଆଡ଼କୁ। ତାର ଉଦାସ ମନ କ'ଣ ଭାବୁଥାଏ, କେବଳ ସେ ହିଁ ଜାଣନ୍ତି। ଆଉ ବେଳେବେଳେ ସକାଳ ଗାଧୁଆ ସରି ଜେଜେଙ୍କ ଫଟୋରେ ଫୁଲ ଦେଉ ଦେଉ ଅଭିମାନର ଗୁଡ଼ାଏ ଗାଲି ଦିଅନ୍ତି। କାହାର ମୃଦୁ ସ୍ପର୍ଶରେ ସୋନାଲିର ସ୍ୱପ୍ନ ଭାଙ୍ଗିଗଲା। ସେ ବୁଲି ଦେଖିଲା ବେଳକୁ ପଛରେ ଜେଜିମା। ଜେଜିମା ବ୍ୟସ୍ତ ହୋଇ କହିଲେ, ଆଲୋ ସୁନି, ତୁ ଜଲ୍ଦି ଗଲୁ, ଏତେ ଗୁଡ଼ାଏ ବାଟ, ନହେଲେ ତୋର ପହଞ୍ଚୁ ପହଞ୍ଚୁ ରାତି ଘଡ଼ିଏ ହେବ। ମାନ ଅଭିମାନକୁ ପଛରେ ପକାଇ ସୋନାଲି ବିଦାୟ ନେଲା। ମାସକ ପରେ ସୋନାଲିର ଫୋନ୍ ଆସିଲା। ସେପଟୁ ବୋଉ କହୁଥିଲେ, ମା ଚାଲିଗଲେ। ସୋନାଲି ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲା, କ'ଣ ହୋଇଥିଲା ମାଆର? ବୋଉ କହିଲେ, ନା କିଛି ନାହିଁ, ସବୁ ଭଲ ଥିଲା। ମା ଖରାବେଳେ ଖାଇ ପିଇ ଜେଜେଙ୍କ ଘରେ ଶୋଇଲେ। ନିଦରେ କ'ଣ ସବୁ ବାଉଳି ହୋଇ ଗପୁଥାନ୍ତି, ଆମେ ସମସ୍ତେ ଦେହ ହାତ ଘଷି ଦେଉଥାଉ। ଘଣ୍ଟାକ ପରେ ସବୁ କିଛି ଶେଷ। ଏତକ ଶୁଣି ସୋନାଲିର ଆଖିରୁ ଝରିଗଲା ଅଶ୍ରୁର ଦୁଇ ଧାର। ସେ ତୁରନ୍ତ ବାହାରିଲେ ଘର ଅଭିମୁଖେ। ଗାଁର ସମସ୍ତେ କୁହାକୁହି ହେଉଥିଲେ, ବୁଢ଼ାବୁଢ଼ୀ ଡକାଡକି ହୋଇ ଚାଲିଗଲେ। ଅହ୍ୟ ଡେଙ୍ଗୁରା ସିନା ବାଜିଲାନି, କିନ୍ତୁ ସ୍ୱାମୀ ମରିବା 3 ମାସ ଭିତରେ ସ୍ତ୍ରୀ ମଲେ ବିଧବା ଦୋଷ ଲାଗେ ନାହିଁ।